ଆଧୁନିକ ଯୁଗର କବିମାନେ ପୌରାଣିକ କଥାବସ୍ତୁ କିମ୍ବା ଚରିତ୍ରମାନଙ୍କୁ ନେଇ ବିଭିନ୍ନ କାବ୍ୟ ରଚନା କରିବାରେ ଯେଉଁ ସିଦ୍ଧହସ୍ତର ପ୍ରମାଣ ଦେଇଥିଲେ, ସ୍ୱଭାବ କବି ଗଙ୍ଗାଧର ମେହେର ସେମାନଙ୍କ ଠାରୁ ଅନ୍ୟତମ। ଯେଉଁ ପଦ୍ୟ ଆମେ ପଢ଼ିବାକୁ ଯାଉଛି, ମଙ୍ଗଳେ ଆଇଲା ଉଷା, ସେଇ କବିତା ମଧ୍ୟ ସିଏ ବାଲ୍ମୀକି ଋଷିର ଆଶ୍ରମରେ ପ୍ରଭାତକାଳୀନର ଦୃଶ୍ୟ, ପ୍ରକୃତିକୁ ବର୍ଣ୍ଣନାକୁ ଜୀବନ୍ତ କରିବା ପାଇଁ ସେ କବିତାଟା ଲେଖିଛନ୍ତି। ଏହା ସେଇ ସମୟର ବର୍ଣ୍ଣନା। ଶ୍ରୀରାମ ସୀତାଙ୍କୁ ଯେତେବେଳେ ତ୍ୟାଗ କରିଥିଲେ ଓ ସୀତା ବାଲ୍ମୀକି ଋଷିର ଆଶ୍ରମରେ ଆଶ୍ରୟ ନେଇଥିଲେ, ସେଇ ସମୟରେ ସୀତା କିଭଳି ତାଙ୍କର ଜୀବନ ସେଇଠି କଟାଇଛନ୍ତି, ଆଶ୍ରମର ପରିବେଶ କିଭଳି, ଉଷାର ଆଗମନ ଘଟିଛି, କବି ତାହା ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରିଛନ୍ତି। ମଙ୍ଗଳେ ଆଇଲା ଉଷା ଶୀର୍ଷକରେ କବି ଉଷାକୁ ଏକ ନାରୀ ରୂପରେ କଳ୍ପନା କରିଅଛନ୍ତି। ମଙ୍ଗଳ ଆଇଲା ଉଷା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟର ଚାରିର୍ଥ ସର୍ଗରୁ ଆନିତ। କବିତାଟି ଚକ୍ଷୀବୃତ୍ତରେ ଲେଖା ହୋଇଛି। ଲୋକମାନେ ଲୋକଲୋଚନ ଦୃଶ୍ୟତା ନିର୍ବାସିତ ସୀତା ବାଲ୍ମୀକି ଆଶ୍ରମରେ ପ୍ରଥମ ରାତ୍ରି ଯାପନ କରିଛନ୍ତି। ସେତେବେଳକୁ ଆମେ ପଦ୍ୟ ଦେଖିବା ବର୍ତ୍ତମାନ। ମଙ୍ଗଳେ ଆଇଲା ଉଷା ବିକଚ ରାଜୀବ ଦୃଶା। ମଙ୍ଗଳେ ଆଇଲା ଉଷା ଅର୍ଥ କଣ? ମଙ୍ଗଳକାରିଣୀ। ମଙ୍ଗଳକାରିଣୀ ମାନେ କଣ? କଲ୍ୟାଣକାରୀ, ଯିଏକି ଶୁଭ ପ୍ରଦାନ କରିବ। ଏଇଠି ଉଷା ଅର୍ଥାତ୍ ପାହାନ୍ତିଆ ସମୟ ବା ସୂର୍ଯ୍ୟୋଦୟର ପୂର୍ବ ସମୟ, ଯାହାକୁ ଆମେ ପ୍ରତ୍ୟୁଷ ବୋଲି ଶୁଦ୍ଧ ଓଡ଼ିଆ ଭାଷାରେ କହୁଛୁ, ସେ ସମୟରେ କଣ ହେଇଥିଲେ ନା ଉଷା ଆସିଥିଲେ। ଉଷା ମାନେ ପାହାନ୍ତିଆ ଆସିଥିଲା। ଗୋଟେ ନାରୀର ସ୍ୱରୂପର କଳ୍ପନା କରାଯାଇଛି ଏଠି। କବି ଉଷାକୁ ଏକ ନାରୀ ସଦୃଶ କଳ୍ପନା କରିଛନ୍ତି। ପାହାନ୍ତିଆ ସମୟ ଯେତେବେଳେ ଆସିଛି, ଯିଏକି ଉଷା ହଉଛନ୍ତି ସ୍ୱର୍ଗର କନ୍ୟା, ପ୍ରକୃତି ରାଜ୍ୟର ରାଣୀ, ସିଏ କଣ ଧରିକି ଆସିଛନ୍ତି ନା ପ୍ରସ୍ଫୁଟିତ ପଦ୍ମ। ବିକଚ ମାନେ କଣ? ବିକଚ ମାନେ ପ୍ରସ୍ଫୁଟିତ। ବିକଚ ମାନେ କଣ? ପ୍ରସ୍ଫୁଟିତ। ରାଜୀବ, ରାଜୀବ ମାନେ କଣ? ପଦ୍ମ ପରି। ବୁଝୁଛ ନା ନାଇଁ? ବିକଚ ରାଜୀବ ଦୃଶା, ପଦ୍ମ ପରି ପ୍ରସ୍ଫୁଟିତ ଦେଖାଯାଉଥିବା ଉଷା ଆଶ୍ରମ ବାସିନୀ ସୀତାଙ୍କୁ ଦର୍ଶନ କରି ସ୍ୱାଗତ ଜଣାଇବା ପାଇଁ। ଜାନକୀ ଦର୍ଶନ ତୃଷା ହୃଦୟ ବହି ଅର୍ଥ କଣ? ଜାନକୀ ମାନେ କଣ? ଜନକର ପୁତ୍ରୀ ସୀତା, ସେଥିପାଇଁ ତାଙ୍କୁ କଣ କୁହାହଉଛି? ଜାନକୀ ବୋଲି କୁହାହଉଛି। ବିକଚ ଆଉ ରାଜୀବ ଅର୍ଥ କଣ ଜାଣିପାରିଲା ପରା? ବିକଚ ହଉଛି ପ୍ରସ୍ଫୁଟିତ, ମାନେ ସଦ୍ୟ ସକାଳର ଯେତେବେଳେ ଫୁଲ ଫୁଟୁଛି, ପଦ୍ମ ଯେତେବେଳେ ତାର ପାଖୁଡ଼ା ମେଲଉଛି, ତାକୁ କୁହାହବ ପ୍ରସ୍ଫୁଟିତ। ସଦ୍ୟ ସକାଳର ସୁନ୍ଦର ଭାବରେ ଯୋଉ ଫୁଟୁବା ଦୃଶ୍ୟକୁ ବିକଚ ବୋଲି, ପ୍ରସ୍ଫୁଟିତ ବୋଲି ଏଠି ବର୍ଣ୍ଣନା କରାଯାଇଛି। ରାଜୀବ ମାନେ ପଦ୍ମ। ପଦ୍ମର ଅନ୍ୟ ନାମ ହଉଛି ରାଜୀବ। ଦୃଶା ଦେଖାଯାଉଥିବା, ଦୃଶା ମାନେ ଦେଖାଯାଉଥିବା। ଜାନକୀ ଦର୍ଶନ ତୃଷା ହୃଦୟ ବହି। ଜାନକୀ ଅର୍ଥ ଜନକ ରାଜାଙ୍କର ପୁତ୍ରୀ ଜାନକୀ, ଆମେ ଜାଣିଛୁ ସୀତା, ବୁଝୁଛ ନା ନାଇଁ? ସୀତାଙ୍କୁ ଦର୍ଶନ କରିବାର ଯୋଉ ଆକାଂକ୍ଷା ତାଙ୍କର ମନରେ ଅଛି, ଦର୍ଶନ ଶ୍ରୋତାଙ୍କୁ ସ୍ୱାଗତ ଜଣାଇ ତାଙ୍କୁ ଦର୍ଶନ କରି ଜଣାଏ, ତାଙ୍କୁ ଦର୍ଶନ କରିବାର ଯୋଉ ଇଚ୍ଛାଟା ଅଛି, ତାଙ୍କର ଆବେଗଟା ଅଛି, ଯୋଉ ଉତ୍କଣ୍ଠାଟା ଅଛି ହୃଦୟ ଭିତରେ, ସେ ଧରିକି ପହଞ୍ଚିଛନ୍ତି କୋଉଠି ନା ବାଲ୍ମୀକିଙ୍କର ଆଶ୍ରମ କୁଟିଆ ପାଖରେ। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। କର ପଲ୍ଲବ ମାନେ, କର ବୋଲେ କଣ? ହାତ। କୋମଳ ବା କଉଳିଆ ପତ୍ର ରୂପକ ହାତ, ହାତକୁ କର ବୋଲି କୁହାଯାଇଛି। କର ପଲ୍ଲବେ ମାନେ ହାତରେ ଧରିକି, ସୁନ୍ଦର କୋମଳ କଅଁଳିଆ ପତ୍ର ରୂପକ ହାତରେ ସୀତାଙ୍କ ପାଇଁ ଉପହାର ସ୍ୱରୂପ ମୁକ୍ତା ଅର୍ଥାତ୍ ଶିଶିର ଟୋପା। ଯେତେବେଳେ ଆମେ ଶୀତ ଦିନ ହଉଛି, ଆମେ ଦେଖିଥିବୁ ପତ୍ର ମାନଙ୍କରେ କଣ ହଉଛି? ଯେତେବେଳେ ଶିଶିର ବିନ୍ଦୁ, ଛୋଟ ଛୋଟ ବର୍ଷା ବିନ୍ଦୁ ପଡୁଛି, ବର୍ଷା ପାଣି ଭଳିଆ ଯୋଉ ଶିଶିର ବିନ୍ଦୁ ପଡିଥାଉଛି, ତାହା କେମିତି ଦିଶୁଥାଉଛି? ମୁକ୍ତା ପରି ଝଲସି ଥାଉଛି, ମୁକ୍ତା ପରି ଚିକ୍ ଚିକ୍ ଦେଖାଯାଉଛି। ସେମିତି ସିଏ ପତ୍ରରେ କଣ କରିଛନ୍ତି? ମୁକ୍ତା ଧରିକି ତାଙ୍କର ହାତରେ, କଅଁଳିଆ ହାତ ମିନ୍ସ ପତ୍ରରେ ମୁକ୍ତା ଧରିକି, ମାନେ ସୁନ୍ଦର କାକର ଶିଶିର ବିନ୍ଦୁକୁ ହାତରେ ଧରିକି ଉପହାର ସ୍ୱରୂପ କାହା ପାଇଁ ଉପହାର ଆଣିଛନ୍ତି ନା ସତୀ ସୀତାଙ୍କ ପାଇଁ। ସୀତା ଯେତେବେଳେ ବନବାସରେ ଶ୍ରୀରାମଙ୍କର ତ୍ୟାଗ ପାଇଁ ସିଏ ଯେତେବେଳେ ବାଲ୍ମୀକି ଆଶ୍ରମରେ ରହିବା ପାଇଁ ଆସିଛନ୍ତି, ଅଯୋଧ୍ୟାବାସୀଙ୍କର ଯୋଉ ପ୍ରକାର କଳଙ୍କ ତାଙ୍କୁ ଦେଇଛନ୍ତି, ସେ କଳଙ୍କଠୁ ଦୂରେଇବା ପାଇଁ ସେ ବାଲ୍ମୀକିଙ୍କର ବାସଭବନରେ ଆସିଛନ୍ତି। ସେ ସମୟରେ ଉଷା ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ହାତରେ ଉପହାର ଧରିକି ଆସିଛନ୍ତି। ଏଇଟା ଖାଲି କଣ କରାହେଇଛି? ଗୋଟେ କବିଙ୍କର ବର୍ଣ୍ଣନା। ପାହାନ୍ତିଆ ସମୟକୁ, ପ୍ରଦୋଷ ପ୍ରତ୍ୟୁଷ ସମୟକୁ କ'ଣ ଉଷା ବୋଲି ବର୍ଣ୍ଣନା କରାହେଇଛି, ଉଷା ବୋଲି କୁହାହେଇଛି ଏଠି। ଆଉ ସିଏ କ'ଣ, ଉଷା ଗୋଟେ ନାରୀ ବ୍ୟକ୍ତିତ୍ୱ ହୋଇକି ତାଙ୍କର ହାତକୁ ପତ୍ର ସହିତ ତୁଳନା କରାଯାଇଛି, ଆଉ ଶିଶିର ବିନ୍ଦୁକୁ ମୁକ୍ତା ଭଳିଆ ତାଙ୍କୁ ବର୍ଣ୍ଣନା କରାହେଇଛି। ସତୀଙ୍କ ବାସ ବାହାରେ ପ୍ରାଙ୍ଗଣେ ରହି, ଯୋଉ କୁଟିଆରେ, ଯୋଉ କୁଡ଼ିଆରେ ସତୀ ସୀତା ଶୟନ କରିଛନ୍ତି, ତାର ବାହାରେ ସେ କ'ଣ କରିଛନ୍ତି? ଜଗିକି ରହିଛନ୍ତି। ଶିଶିର ଟୋପା ବା କାକର ଧରି ଆସିଛନ୍ତି, ରାଜକୀୟ ସମ୍ଭାର ମୁକ୍ତା ଧରି ସୀତାଙ୍କ ବାସ ବାହାରେ ଅଗଣାରେ ସେ ଅପେକ୍ଷା କରିକି ଅଛନ୍ତି। ବୁଝୁଛ ନା ନାଇଁ? ସତୀ ସୀତାଙ୍କର କେତେବେଳେ ଉଠିବେ, ସେ କେତେବେଳେ ତାଙ୍କୁ ଦର୍ଶନ କରିକି ମୁକ୍ତା ଉପହାର ଦେବେ, ସେ ପ୍ରକାର ଭାବନା ନେଇକି ଆସିଛନ୍ତି ସତୀ ସୀତାଙ୍କୁ ଭେଟିବା ପାଇଁ। କିଏ? ଉଷା ରାଣୀ। କଳକଣ୍ଠ କଣ୍ଠେ କହିଲା, ଦରସ ଦିଅ ସତୀ ରାତି ପାହିଲା। କଳକଣ୍ଠ, ଏଠି କଳକଣ୍ଠ ଅର୍ଥ କ'ଣ? କୋଇଲି। କୋଇଲି ଯେ କୁହୁ କୁହୁ ତାନରେ ତାର ସ୍ୱର ସକାଳୁ ଶୁଣିଲେ ଆମର ମନ ଖୁସିରେ ନାଚି ଉଠେ, ସେଇ କୋଇଲି, ସେଇ କୋଇଲିର କଣ୍ଠରେ ତାଙ୍କର ଦର୍ଶନ କାମନା ପାଇଁ ଡାକ ଛାଡ଼ିଛି। କୁହୁ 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 କଲେ ସକାଳୁ ଆମକୁ ବେଶୀ ଖୁସି ଲାଗୁଛି। ଆଜିକାଲି ଆମେ ସହରିଆ ଜୀବନ ଅତିବାହିତ କରୁଛୁ, ଆମକୁ ଆଉ କୋଇଲିର ସ୍ୱର ଏତେଟା ଶୁଭା ଯାଉନାହିଁ। କିନ୍ତୁ ଆଗ କାଳରେ କ'ଣ କରୁଥିଲା? ମୁନି ଋଷିମାନେ ଜଙ୍ଗଲରେ ରହୁଥିଲେ କୁଟିଆ ନିର୍ମାଣ କରି। ସେ ସମୟରେ କ'ଣ କୋଇଲିର କଣ୍ଠ ସ୍ୱର, ମଧୁର ସ୍ୱର ଚାରିଆଡ଼େ ଶୁଭା ଯାଉଥିଲା, ଯାହାକି କୁହୁ କୁହୁ ତାନରେ ଆମକୁ ମନମୁଗ୍ଧ ହୋଇଯାଉଥିଲା। ସେତେବେଳକୁ ମଧ୍ୟ ପ୍ରକୃତି ରାଣୀ ଉଷା ସେ କ'ଣ କରିଛନ୍ତି? ତାଙ୍କର ପ୍ରକୃତିର ଅପୂର୍ବ ସମ୍ଭାର ଧରିକି ଆସିଛନ୍ତି, ଯୋଉଠିକି କଳକଣ୍ଠେ କଣ୍ଠେ କହିଲା, ଦରସ ଦିଅ ସତୀ ରାତି ପାହିଲା। ସେତେବେଳକୁ କୋଇଲି କହୁଛି ତାର ସୁନ୍ଦର ମଧୁର କଣ୍ଠରେ, ହେ ସତୀ ସୀତା, ତମେ ଦର୍ଶନ ଦିଅ ବୋଲି ସେ ଡାକ ଛାଡ଼ିଛି। ସକାଳ ହେବାକୁ ଗଲାଣି, ଶଯ୍ୟା ତ୍ୟାଗ କରିବା ପାଇଁ ବିନୀତ ନିବେଦନ କରୁଛି। କିଏ? ଆମର କୋଇଲି। ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱସ୍ତି ଡାକୁଛନ୍ତି, ଦୁଃଖ ରାଶି ଉପସ ମନେ ଦେବା ପାଇଁ ନବ ଜୀବନ, ସ୍ୱର୍ଗ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। କୋଇଲିର କଣ୍ଠରେ ଯେତେବେଳେ ତାଙ୍କର ଦର୍ଶନ କାମନା ପାଇଁ ଡାକିଛନ୍ତି, ସେତେବେଳେ କ'ଣ ହଉଛି? ସକାଳ ହେବାକୁ ଲାଗିଲାଣି, ଶଯ୍ୟା ତ୍ୟାଗ କରିବା ପାଇଁ ବିନୀତ ଅନୁରୋଧ କରୁଛନ୍ତି ଏମାନେ। ଈଷତ୍ ଲାଲ ରଙ୍ଗର ପାଟ ବସ୍ତ୍ର ପରିଧାନ କରି, ଫୁଲର ଜ୍ୟୋତି ଭଳି ଉଜ୍ଜଳ ଓ ବାସ୍ନା ପରିଧାନ କରି କିଏ ଆସିଛନ୍ତି? ଉଷାରାଣୀ। ଅରୁଣ, ଅରୁଣ ମାନେ ସୂର୍ଯ୍ୟଙ୍କର ଅନ୍ୟ ନାମ, ଯୋଉଠିକି କଷାୟ ବାସ, କଷାୟ ବାସ ମାନେ ପାଟ ବସ୍ତ୍ର। ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି ସେଇ ସମୟରେ ଆମେ ଦେଖିଥାଉଛୁ କେମିତି ଥାଉଛି ପାଟ ବସ୍ତ୍ର ଭଳିଆ ରଙ୍ଗ, ଲାଲ ରଙ୍ଗର, ଈଷତ୍ ଲାଲ ରଙ୍ଗର ଗୋଟେ ଆବରଣ ଆକାଶରେ ଦେଖା ଦେଇଥାଉଛି। ସେଟାକୁ ଏଠି କବି ବର୍ଣ୍ଣନା କରିଛନ୍ତି। ଉଷା ରାଣୀ ଅରୁଣ କଷାୟ ବାସ, ଲାଲ ରଙ୍ଗର ପାଟ ବସ୍ତ୍ର ପରିଧାନ କରି, କୁସୁମ କାନ୍ତି ଫୁଲ, ସୁନ୍ଦର ଉଜ୍ଜଳ ଫୁଲକୁ ହାତରେ ଧରି ତାର ବାସ୍ନାକୁ ଚାରିଆଡ଼େ ମହକେଇ ତାଙ୍କର ଶାନ୍ତ ରୂପକୁ ଆଣି ଆଉ ସତୀଙ୍କୁ ବିଶ୍ୱାସ ଯୋଗେଇଛନ୍ତି ଯେ ଏଇଠୁ ଭଲ ଜାଗା ତମ ପାଇଁ ଆଉ ନାହିଁ। ଏବେ ତାଙ୍କେ ଯୋଉ ତାଙ୍କର ନିଜର ରାଜକୀୟ ପରିବେଶ ଛାଡ଼ିକି ଏବେ ଗୋଟେ ଆଶ୍ରମ ପରିବେଶରେ ଆସିଛନ୍ତି, ସେଇ ଆଶ୍ରମ ପରିବେଶରେ ସିଏ କିପରି ରହିବେ ତାହା ଭାବିକି ଉଷାରାଣୀ ତାଙ୍କୁ ଶାନ୍ତ ରୂପରେ ବିଶ୍ୱାସ ଦେଇକି, ତାଙ୍କୁ ଭାବନା ଦେଇ, ଯୋଗେଶ୍ୱରୀ ସୀତାଙ୍କ ମଧୁର କଥାରେ ଆଶ୍ୱାସନା ଭରା କଣ୍ଠରେ ରାଜଭବନରେ ଯେଉଁ ଦୁଃଖ ପାଇଥିଲେ ତାକୁ ଭୁଲେଇ ଦେଇ ନୂଆ ଜୀବନ ଦେବା ପାଇଁ ଆସିଛନ୍ତି। ଯୋଗେଶ୍ୱରୀ ରୂପରେ ସ୍ୱର୍ଗରୁ ସିଏ ଓହ୍ଲେଇଛନ୍ତି ଉଷାରାଣୀ। କ'ଣ ପାଇଁ? ମଧୁର ଭାଷେ ସୀତାଙ୍କୁ ଆଶ୍ୱସ୍ତ ଦେଉଛନ୍ତି। କ'ଣ ପାଇଁ ସୀତାଙ୍କୁ ଆଶ୍ୱସ୍ତ ହେଉଛନ୍ତି? ସିଏ ହେଉଛନ୍ତି ଅଯୋଧ୍ୟାର ରାଣୀ, ରାଜ୍ୟର ରାଣୀ। ସେ ଶଯ୍ୟା ତ୍ୟାଗ କରିନାହାନ୍ତି। ସିଏ ଯେତେ ଦୁଃଖ ଶୋକରେ ବୁଡ଼ିକି ତାଙ୍କର ରାଜଭବନକୁ ଛାଡ଼ିକି ଏଠି ଆସିଛନ୍ତି, ତାଙ୍କୁ ଆଶ୍ୱାସନା ଦେଉଛନ୍ତି ଯୋଗେଶ୍ୱରୀ ରୂପରେ। କିଏ? ଆମର ଉଷାରାଣୀ, ଯିଏକି ପାହାନ୍ତିଆ ବା ପ୍ରଦୋଷ ବୋଲି ଯାଉଛି। ମଧୁର ଭାଷେ ଆଶ୍ୱସ୍ତି, ସୁନ୍ଦର କଣ୍ଠରେ ତାଙ୍କୁ ଏତେ ସୁନ୍ଦର ଭାବରେ ତାଙ୍କୁ ବୁଝେଇଛନ୍ତି, ଆଶ୍ୱାସନା ଭର କଣ୍ଠରେ ତାଙ୍କୁ ରାଜଭବନର ଯେଉଁ ଦୁଃଖ ପାଇଥିଲେ ତାକୁ ଭୁଲେଇ ଦେବା ପାଇଁ ଆଉ ନୂଆ ଜୀବନ ଦେବା ପାଇଁ, ତାଙ୍କର ଶୋକ ଦୂରେଇ ଦେବା ପାଇଁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଛନ୍ତି ବୋଲି ସେ ସୁନ୍ଦର ଭାବରେ ବୁଝେଇବା ପାଇଁ ଆସିଛନ୍ତି। ସିଏ ହେଉଛନ୍ତି ସତୀ ସୀତା, ରାଜ ପରିବାରର ବୋହୂ। ସିଏ ବଧୂ ରାଜ ପରିବାରର। ସିଏ କେତେ ସୁକୁମାରୀ, ସେ କେମିତି ଏ ଜଙ୍ଗଲରେ ଏଇ କୁଟିଆରେ ଚଳିପାରିବେ, ସେଇ କଥାକୁ ସେ ଭାବିକି ତାଙ୍କୁ ଆଶ୍ୱାସନା ଦେବା ପାଇଁ ଆସିଛନ୍ତି। ସେ ରାଜକୀୟ ଭୋଗ ଛାଡ଼ି ଏଠାରେ କିପରି ଭଲରେ ଜୀବନଯାପନ କରିବେ ଆଶ୍ୱସ୍ତିକର ଭାବେ, ତାକୁ ବୁଝେଇବା ପାଇଁ ସ୍ୱୟଂ ଯୋଗେଶ୍ୱରୀ, ଯିଏକି ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇ ଆସିଛନ୍ତି। ଏତିକି ବନ୍ଦ କରିଥା। ଗଲେ ଆଉ ଟିକେ।